ଜୟ ଜଗନ୍ନାଥ ସାଙ୍ଗମାନେ ଆମର ଆଜି 10 ଦେଖନ୍ତୁ ଆମ ଭାଇ ଜଣେ ଅଛନ୍ତି ଏତେ ମାନେ କଞ୍ଜୁସ ଲୋକ ହେଇଗଲାନ୍ତି ଆମକୁ ଦିଟା ଅମୁଲ କୁଲ ଦେବେ ବୋଲି ଟୋଟାଲ ଆମ ଖାଲି ଦେଖ କେମିତି ଦେଖନ୍ତୁ ଆମର ଏଇ ଏପଟେ 10 କିଲୋମିଟର ଚାଲିଛି କିନ୍ତୁ ଏଇ ଦେଖ ଦେଖ ମୁଁ ଜୁମ୍ କରିଦଉଛି ଦେଖ ଭାଇ ଆମର ପଳେଇଲେ ହେଇ ଦେଖ ହେଇଯାଇଛି ଆସିବ ନା ଆସିବନି ହଁ କି ନା ନା ମୋବାଇଲ ବନ୍ଦ ହବନି ତମେ ନ ଆଇଲେ ବନ୍ଦ ହବନି ହଉ ହେଲା ଆଉ ତମେ ଯାଉନ ନାଳି ପଙ୍କ ହବା ଏଟା ଫାଇନାଲ ଦେଖ ଦେଖ ଭାଇ ଦେଖ ଏଇ ଆମେ ଡାକିଲୁ ଆସିଲେନି ମାନେ 5 ଦିନ ହେଲେ ପେଣ୍ଡିଂ ହେଇକିରି ଅଛି ଗୋଟେ ହଉଛି ଅମୁଲ କୁଲ ଗୋଟେ ହଉଛି କଣ ଦହିବରା କେତେ ତ କଣ ଅଛି ଆଉ ପୁଣି ଗୋଟେ ରୋଷେଇ ପ୍ରୋଗ୍ରାମ ବି ଅଛି ଆମର 10 ତୀର୍ଥ ଆସିଛନ୍ତି କିନ୍ତୁ ଏଠି ଆମ ହାତରେ ମସ୍ତି କରନ୍ତି କିନ୍ତୁ ଆମକୁ ଖାଇବାକୁ ଦଉନାହାନ୍ତି ହଁ କି ନା ଓହୋ ଏପଟେ ସବୁ ଭାସି ଆଇଲା ନା କଣ ଆମର ଗାଁ ମୁଖିଆ ଏଠି ଦେଖନ୍ତୁ ଭାଇ ଆମକୁ ଟିକେ ଭଲ ଲାଗେ ନଣ୍ଡା କରିଦବା ଭାଇ ହଁ